କୋରାପୁଟ ବେପାରୀଗୁଡ଼ା ବ୍ଲକର ଶେଷ ମୁଣ୍ଡରେ ରହିଛି ଖଡ଼ାଗୁଣ୍ଡ ଗାଁ। ଗାଁରେ ପରିବାର ସଂଖ୍ୟା କହିଲେ 30ରୁ ଅଧିକ। ଏଠାକୁ ଆସିବାକୁ ହେଲେ ଘଞ୍ଚ ଜଙ୍ଗଲ ଏବଂ ଘାଟି ଦେଇ ଆସିବା ପରେ ପାଦଚଲା ରାସ୍ତାରେ ଆସିବାକୁ ପଡ଼େ। ଖାଲି ଏତିକି ନୁହେଁ, ଗାଁକୁ ପହଞ୍ଚିବାକୁ ହେଲେ ଏଇ ଛୋଟ ନଦୀକୁ ପାର ହେବାକୁ ପଡ଼େ। ଖରାଦିନେ ନଈ ଭିତର ଦେଇ ଲୋକେ ଯାତାୟତ କରୁଥିଲା ବେଳେ ବର୍ଷା ଦିନେ କିନ୍ତୁ ପରିସ୍ଥିତି ସାଙ୍ଘାତିକ ହୋଇପଡ଼େ। ମାତ୍ର ପୋଲ ନଥିବାରୁ ଜୀବନକୁ ବାଜି ଲଗାଇ ଲୋକେ ଏହି ରାସ୍ତାରେ ଯାତାୟତ କରୁଛନ୍ତି। ଗାଁର ସୁବିଧା ବୋଇଲେ ଆଜ୍ଞା ଖାଲି କିଛି ବି ସୁବିଧା ନାହିଁ ଆଜ୍ଞା। ଖାଲି ଏ ପେଟର ପାଇଁ ଗରିବ ଲୋକ ତ କେଉଁଠି ଯିବୁ ବୋଲି କହିଛି, ଆମେ ଡାସି କରି ଆସୁ। ଚାଲବା ପାଇଁ ବାଟ ସୁବିଧା ନାହିଁ, ଖାଇବା ପାଇଁ ପାଣି ମିଶା ସୁବିଧା ନାହିଁ। ଆମେ କହିଲେ ସେମାନେ କାଇ ବୋଲବାଇକି ଆଜ୍ଞା ଭୋଟ ମାଗବା କାଶି କରି, ଯଦି ଏବର ମୁଇଁ ଭୋଟ ଜିନି ଗଲେ ବୁଢ଼ି ନ ଆଇଲେ ମିଶା, ତାର ପ ଆଇଲେ ପଇସା ଦେବୁ ବୋଲବାଇ। ଭୋଟ ଯଦି ପାଇଲା ବୋଇଲେ ସାର୍ ଆମେ ପଇସା ମାଗିଗଲେ ତତେ କିଛି ପାଇଁ ଦେବୁ, ତୋର ମାକୁ ଆନ ବୋଇଲେ ସାର୍ ବୋଇ କରି ନେଲୁନି ଆଜ୍ଞା ଆମେ ସେଠି। ଗାଁରେ ପାନୀୟ ଜଳ ପାଇଁ ଗୋଟିଏ କୁଣ୍ଡ ଖୋଳି ସେଥିରେ ଟ୍ୟାପ୍ ଲଗାଯାଇଛି, କିନ୍ତୁ ସେ କୁଣ୍ଡ ବି ବର୍ତ୍ତମାନ ଶୁଖିଯିବାରୁ ଗାଁ ଲୋକେ ଏକ ଅଳିଆ ଭର୍ତ୍ତି କୂଅରୁ ପାଣି ଆଣି ତାକୁ ପିଉଛନ୍ତି। ସେଭଳି ପାଠ ପଢ଼ିବା ପାଇଁ ଏଠାରେ ସ୍କୁଲଟିଏ ନାହିଁ। ବର୍ଷ ବର୍ଷ ଧରି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଲୋକେ ଅପେକ୍ଷା କରିଥିଲା ବେଳେ ପ୍ରଶାସନ ସବୁ ଦେଖି ସାଜିଛି ନିରବଦ୍ରଷ୍ଟା। ରାସ୍ତା ନା ଇଏ ପାଣି ଖାଇବୁ ବୋଲି ପାଣି ଅସୁବିଧା, କାଇଟା ନା ଇଏ ଜଙ୍ଗଲ ଭିତରେ କାଇଟା ନା ଇଏ ରାସ୍ତା ଚାଲି ଚାଲି ଯିବାକେ ରାସ୍ତା ନା ଏ କାଇସେ ଆମକେ ଅସୁବିଧା ହୋଇଗଲା। ସେ ଗାଁ କାଇସେ ଅସୁବିଧା ହୋଇଲା ଲୋକେ ନେମ ବୋଇଲେ କାଇସେ ପଡ଼ା ପଦର ଆକା ବାହାରିଲେ ଆକା ତେନେ ଗାଡ଼ିକି ଘୋଡ଼ା କଲେ ବୋଇ କରି ନେଲା ଆକା ଗଲା ନାଇଁ। ଏ ସମସ୍ୟା କେବଳ ଖାଡ଼ାଗୁଣ୍ଡର ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ ସବୁ ସୀମାନ୍ତ ଗାଁରେ ସମାନ ଦୃଶ୍ୟ। ଗୋଟିଏ ପଟେ ସୀମାନ୍ତବାସୀଙ୍କୁ ସମସ୍ତ ସୁବିଧା ସୁଯୋଗ ସରକାର ଯୋଗାଇ ଦେଉଥିବା କହୁଥିଲା ବେଳେ ଏବେ ବି ମୌଳିକ ସୁବିଧା ପାଇଁ ସଂଗ୍ରାମ କରୁଛନ୍ତି ସୀମାନ୍ତବାସୀ। ଦୀର୍ଘ 5 କିଲୋମିଟର ଅଙ୍କା ବଙ୍କା ଘାଟିରେ ପାଦଚଲା ରାସ୍ତା ଦେଇ ଆମେ ଆସି ପହଞ୍ଚିଥିଲୁ ଏଇ ଖଡ଼ାକୁଣ୍ଡ ଗାଁରେ, ଆଉ ମୌଳିକ ସୁବିଧାକୁ ନେଇକି ବାସ୍ତବ ଚିତ୍ର ମଧ୍ୟ ପରଖିଥିଲୁ। ମୌଳିକ ସୁବିଧା କହିଲେ ନା ଏ ଗାଁରେ ରାସ୍ତା ଅଛି, ନା ପାନୀୟ ଜଳର କୌଣସି ସୁବିଧା ଅଛି। ତେବେ ସବୁଠାରୁ ବଡ଼ ସମସ୍ୟା କ'ଣ, ଆଗାମୀ ଦିନରେ ସମାଧାନ ହେବ କି ଏମାନଙ୍କର ସମସ୍ୟା, ଆଉ ଏମାନଙ୍କୁ ମିଳିବ କି ରାଜ୍ୟ ସରକାରଙ୍କ ତରଫରୁ ମୌଳିକ ସୁବିଧା, ନା ଆଶା ଆଉ ବିଶ୍ୱାସରେ କଟିଯିବ ଏମାନଙ୍କ ବାକି ଜୀବନ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।